ଏହି ଏକ୍ସପେରିମେଣ୍ଟଟି ହେଉଛି ଅମ୍ଳ ଓ ଧାତୁ ମଧ୍ୟରେ ହେଉଥିବା ରାସାୟନିକ ପ୍ରତିକ୍ରିୟା। ପ୍ରଥମେ ଆମେ ଏକ ପାତ୍ରରେ କିଛି ପରିମାଣର ଜଳ ନେଇ ସେଠାରେ ସାବୁନ ପକାଇ ଏକ ସାବୁନ ଦ୍ରବଣ ପ୍ରସ୍ତୁତ କରିବା। ତାପରେ ଆମେ ନେବା ଧାତୁ ଏବଂ ଅମ୍ଳ। ଏଠାରେ ଧାତୁ ନିମନ୍ତେ ଜିଙ୍କକୁ ଏବଂ ଅମ୍ଳ ନିମନ୍ତେ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ନିଆଯାଇଛି। ପ୍ରଥମେ ଆମେ କିଛି ଜିଙ୍କ ଦାନା ସଂଗ୍ରହ କରି ଏକ ଟେଷ୍ଟ ଟ୍ୟୁବ୍ରେ ରଖିବା ଏବଂ ସେଠାରେ ପକାଇବା ହାଇଡ୍ରୋକ୍ଲୋରିକ୍ ଅମ୍ଳ। ଦେଖିବା ଯେ ଅମ୍ଳ ପକାଇବା ମାତ୍ରେ ସାଙ୍ଗେ ସାଙ୍ଗେ ରାସାୟନିକ ପ୍ରତିକ୍ରିୟା ଆରମ୍ଭ ହୋଇଯିବ ଏବଂ ଏଥିରୁ ପ୍ରଚୁର ପରିମାଣର ତାପ ନିର୍ଗତ ହେବ, କାରଣ ଏହା ହେଉଛି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ପରେ ଏହି ଉତ୍ପନ୍ନ ହେଉଥିବା ଗ୍ୟାସକୁ ଭଲ ଭାବରେ ପର୍ଯ୍ୟବେକ୍ଷଣ କରିବା ପାଇଁ ଏକ ଏମ୍ ଟ୍ୟୁବ୍ ଫିଟ୍ କରିବା। ଏମ୍ ଟ୍ୟୁବ୍ର ଗୋଟେ ପଟକୁ ଟେଷ୍ଟ ଟ୍ୟୁବ୍ରେ ଫିଟ୍ କରି ଅନ୍ୟ ପଟକୁ ଖୋଲା ଛାଡ଼ିବା ଏବଂ ପରବର୍ତ୍ତୀ ସମୟରେ ଏହି ଖୋଲା ଛାଡ଼ିବା ପଟରେ ଆମେ ତିଆରି କରିଥିବା ସାବୁନ ଦ୍ରବଣକୁ ରଖିବା ଏବଂ ଦେଖିବା ଯେ ଉତ୍ପନ୍ନ ହେଉଥିବା ଗ୍ୟାସଟି ସାବୁନ ଦ୍ରବଣକୁ ଆସିବା ମାତ୍ରେ ଫୋଟକା ସୃଷ୍ଟି କରିବ। ଏହା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ଏହାର ଦ୍ରବଣୀୟତା ଖୁବ୍ କମ୍ ହୋଇଥିବାରୁ ଏହା ଫୋଟକା ସୃଷ୍ଟି କରେ। ତାପରେ ଆମେ ପାଖକୁ ଆଣିବା ଏକ ଜଳନ୍ତା ମହମବତୀ। ଜଳନ୍ତା ମହମବତୀରୁ ତାପକୁ ବ୍ୟବହାର କରି ଏବଂ ବାୟୁମଣ୍ଡଳର ଅମ୍ଳଜାନକୁ ବ୍ୟବହାର କରି ହାଇଡ୍ରୋଜେନ୍ଟି ଜଳିବ ଏବଂ ଏକ ପପ୍ ସାଉଣ୍ଡ କରି ଜଳିବ।